ପୋଲିସ ବେଶରେ ଲୁଟ୍ କଟକରେ ଦିନ ଦୁଇ ପହରରେ କଳାକନା ବୁଲାଇଦେଲେ ଲୁଟେରା ଲୁଟ୍ର ଶିକାର ହୋଇଛନ୍ତି ସଂଯୁକ୍ତା ଦାସ ମନ୍ଦିର ଯିବାବେଳେ ଦୁଇ ତିନି ଜଣ ଦୁର୍ବୃତ୍ତ ପୋଲିସ ୟୁନିଫର୍ମରେ ଆସି ବୃଦ୍ଧାଙ୍କୁ ପିନ୍ଧିଥିବା ସୁନା କାଢ଼ି ଦେବା ପାଇଁ କହିଥିଲେ ନକଲି ପୋଲିସ କଥା ମାନି ସଂଯୁକ୍ତା ସୁନା ଚେନ୍ ସୁନା ଚୁଡ଼ି କାଢ଼ି ଦେଇଥିଲେ ସେସବୁକୁ ଧରି ଛୁ ମାରିଥିଲେ ଦୁର୍ବୃତ୍ତ ଏନେଇ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହୋଇଛି ଯାଉଥିଲି ମଙ୍ଗଳା ମନ୍ଦିର ମୋତେ ବାଟରେ ଦୁଇ ଜଣ କହିଲେ ଯେ ପୋଲିସ ଅଫିସର ଠିଆ ହୋଇଛନ୍ତି ଆସନ୍ତୁ ତୁମକୁ ଡାକୁଛନ୍ତି ଡାକିଲା ପରେ ମୁଁ ତାଙ୍କ ପାଖକୁ ଫେରିକିରି ଆସିଲି ଫେରିକିରି ଆସିଲା ପରେ ମୋତେ କହିଲେ ଏ ସୁନା ଜିନିଷ ସବୁ ଆଗରେ ଚେକିଂ ହେଉଛି ଆଉ ଖୋଲି ଦିଅ ଭିତରେ ରଖ ମୁଁ ଆଗ ମୋ ଛାତି ଭିତରେ ଆଗ ଚେନ୍ଟାକୁ ରଖିଲି ତାପରେ କହିଲେ ସେ ସେଠି ଚେକିଂ ହେଉଛି ସବୁ ତା ଭିତରେ ରଖନ୍ତୁ ନାହିଁ ଆମ ହାତକୁ ଦିଅନ୍ତୁ ତାପରେ ଚୁଡ଼ି ଦୁଇଟା ଓହ୍ଲେଇଲେ ତାପରେ ଚୁଡ଼ି ଦୁଇଟା ଓହ୍ଲେଇ ଏକାଠି କହିଲେ ଆମେ ରଖିଦେଉ ତୁମ ବ୍ୟାଗ୍ରେ ବୋଲି ନେଇକି ପଳେଇଲେ ଇନ୍ସିଡେଣ୍ଟଟା ପରେ ଯେତେବେଳେ ଜଣାପଡ଼ିଲା ଏଇଟା ମୁଁ ଯେଉଁ ଇନ୍ସିଡେଣ୍ଟ ସ୍ପଟକୁ ଯାଇଥିଲି ସେଠି HDFC ବ୍ୟାଙ୍କଟା ପାଖରେ ଅଛି ସେଠୁ ଆମେ ଭିଡ଼ିଓ ଫୁଟେଜଟା ବାହାର କଲା ପରେ ଜଣାପଡ଼ିଲା ଯେ ଯିଏ ୱେଲେଡ଼୍ କରିଥିଲେ ଆଙ୍କୁ ତାଙ୍କ ଫୁଟେଜଟା ଆସିଛି ଯେଉଁଟା ବ୍ୟାଙ୍କ CCTV କ୍ୟାମେରାରେ କ୍ୟାପ୍ଚର୍ ହେଇଛି ଆଉ ସେଇଟା ଆମେ ଥାନା ପ୍ରଭାରୀଙ୍କୁ ଦେଇ ବି ଦେଇଛୁ ତାପରେ ଯେଉଁ ଇନ୍ସିଡେଣ୍ଟଟା ଯାହା ଜଣାପଡ଼ିଲା ଯେଉଁ କଥାବାର୍ତ୍ତା ପରେ କି ଜଣେ କି ପୋଲିସ ୟୁନିଫର୍ମରେ ଥିଲେ ଯେ ୱେଲେଡ଼୍ କରିକି ମାନେ ତାଙ୍କ ଚେନ୍ ଆଉ ଦୁଇଟା ଦୁଇପଟ ଚୁଡ଼ି ଦୁଇପଟ କି ପଟେ ଖଣ୍ଡେ ଚୁଡ଼ି ଦୁଇପଟ ଚୁଡ଼ି ନେଇଯାଇଛନ୍ତି।